ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ଯେ ପଲ୍ଲବୀ ହାତଗଡ଼ି ଧରି ଠିଆ ହୋଇଥିବେ ଆଦର୍ଶଙ୍କୁ ପିନ୍ଧିବା ପାଇଁ। ଆଦର୍ଶ କହିବେ, ତୁମେ ଭଲ ଭାବେ ଜାଣିଛ ପଲ୍ଲବୀ, ମୁଁ କୌଣସି କ୍ରାଇମ୍ କରିନାହିଁ, ତାପରେ ବି do your duty. ତାପରେ ଆଦର୍ଶ କହିବେ, ମୁଁ ଭଲ ଭାବରେ ଜାଣିଛି ତୁମେ ହିଁ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବ। ଆଦର୍ଶ କହିବେ, ଏମ୍.ଏଲ୍.ଏ. ଭୈରବ ଭରଦ୍ୱାଜ, ସତ ନିଜ ଯଥାଶୀଘ୍ର ବାହାରକୁ ଆସିବ, ଆଉ ସେତେବେଳେ ତୁ କେବେ ବି ଖସିକିରି ଯାଇପାରିବୁନି। ତାପରେ ସିନିୟର ଅଫିସର କହିବେ, ପଲ୍ଲବୀ, ଆରେଷ୍ଟ ଇନ୍ ଫାଷ୍ଟ। ତାପରେ ପଲ୍ଲବୀ ଆରେଷ୍ଟ କରିଦେବେ। ତାପରେ କନଷ୍ଟେବଲ ମାନେ ଆଦର୍ଶଙ୍କୁ ନେଇ ପୋଲିସ ଥାନାରେ ରଖିନେବେ ଏବଂ ଜେଲ୍ ଘରେ ତାଙ୍କୁ ଭର୍ତ୍ତି କରିଦେବେ। ତାପରେ ଏମ୍.ଏଲ୍.ଏ. ଆସି କହିବେ, ମୁଁ କହିଥିଲି ନା ଯେ ମୋ ସହିତ ଲାଗେନା ବୋଲି, ଯେ ମୋ ସହିତ ହାତ ମିଳାଉ, ନହେଲେ ବର୍ବାଦ କରିଦେବି। ତୁ ଶୁଣିଲୁନି, ଓଲଟା ନିଆଁ ସହିତ ଖେଳିଲୁ। ତାପରେ ଏମ୍.ଏଲ୍.ଏ. କହିବେ, ତ ଶୁଣ ଆଦର୍ଶ ମହାପାତ୍ର, ତୁ ସାରା ଜୀବନ ଏହି ଜେଲରେ ରହିବୁ। ଆଉ ଶୁଣ, ଯେତେବେଳେ ବି ଫେରିବୁ ବୁଢ଼ା ହୋଇକି ଫେରିବୁ, ଆଉ ତାର ସବୁ ବାଟ ମୁଁ ସବୁ ସଫା କରିଦେବି। ତାପରେ ସେହି ଏମ୍.ଏଲ୍.ଏ. ଆଜି ସି.ଏଫ୍ ସାର୍ଙ୍କୁ କହିବ, ଆପଣ ବହୁତ ବଡ଼ ଭଲ କାମ କରିଛନ୍ତି ସାର୍, ଏ ସହରର ଗୋଟିଏ ବହୁତ ବଡ଼ ଖୁନିକୁ ଆଜି ହାଜତରେ ରଖିଛନ୍ତି। ଆଜି ଏ ସହରର ସବୁ ଲୋକମାନେ ଶାନ୍ତିରେ ଶୋଇବେ। ତାପରେ ଏମ୍.ଏଲ୍.ଏ. ଯାଉଥିବା ବେଳେ ପଲ୍ଲବୀ କହିବେ, ଏ ସହରର ଖୁନି କିଏ ଯଥାଶୀଘ୍ର ବାହାରି ଆସିଯିବ ଏମ୍.ଏଲ୍.ଏ. ଭୈରବ ଭରଦ୍ୱାଜ। ପଲ୍ଲବୀ କହିବେ, ଇତିହାସ ତ ଯଥାଶୀଘ୍ର ପଲଟିବ। ପ୍ରଥମ କେସ୍ରେ ଆପଣ ଆଦର୍ଶଙ୍କୁ ମିଛ କେସ୍ରେ ଜଡ଼ି ଆଦର୍ଶଙ୍କୁ ଜେଲରେ ରଖିଥିବା ବେଳେ ଆପଣଙ୍କର କ'ଣ ହାଲତ ହୋଇଥିଲା ଆପଣଙ୍କର ହେତୁ ଥିବ ତ ସାର୍? ଆଦର୍ଶ ନିର୍ଦ୍ଦୋଷରେ ଖସି ଯାଇଥିଲେ, କିନ୍ତୁ ହାତକଡ଼ି ପଡ଼ିଥିଲା କାହା ହାତରେ? ତାପରେ ପଲ୍ଲବୀ କହିବେ, ମନେ ପଡ଼ିଲା ଏଥର ଆରଥରର କଥା, ଏଥର ବି ଆଦର୍ଶ ଏମିତି ହିଁ ନିର୍ଦ୍ଦୋଷ ହୋଇ ଖସି ଯାଇପାରିବେ। ପଲ୍ଲବୀ କହିବେ, ଗଲାଥର ତ ଆପଣ ବହୁତ ଶୀଘ୍ର ବଞ୍ଚି ଯାଇଥିଲେ, ହେଲେ ଏଥର ଯଦି ଆପଣ ଧରା ପଡ଼ିଗଲେ ତାହେଲେ ଆଇନ ଆଗରେ ବି ଆପଣ କିଛି ବି କରିପାରିବେନି ଏମ୍.ଏଲ୍.ଏ. ଭରଦ୍ୱାଜ। ପଲ୍ଲବୀ କହିବେ, ଏମିତି ବି ଶମ୍ଭୁ ଅଙ୍କଲକୁ ଆପଣଙ୍କ ଲୋକ ଗୁଳି କରିବାର ମୁଁ ଦେଖିଛି। ପଲ୍ଲବୀ କହିବେ, ଆପଣ ଶମ୍ଭୁ ଅଙ୍କଲଙ୍କ ଉପରେ ପଡ଼ିଯାଇନଥିଲେ ତ ଏମ୍.ଏଲ୍.ଏ. ସାର୍? ଯେତେବେଳେ ଏ କେସ୍ ପର୍ଦ୍ଦାଫାଶ ହେବ, ଆଇନ ଆଗରେ ଆପଣ ହିଁ ଏହାର ଉତ୍ତର ଦେବେ। ତେଣୁ ଏବେଠୁ ହିଁ ଆପଣଙ୍କୁ ସାବଧାନ କରି ରଖନ୍ତୁ ଭୈରବ ଭରଦ୍ୱାଜ। ପଲ୍ଲବୀ କହିବେ, ଖୁବ୍ ଶୀଘ୍ର ଆପଣଙ୍କ ପାପିର ପର୍ଦ୍ଦାଫାଶ ହୋଇ ଆପଣଙ୍କ ଦେହରେ ଯଥାଶୀଘ୍ର ହିଁ ଫାଶୀ ଲାଗିବ ଭୈରବ ଭରଦ୍ୱାଜ। ତାପରେ ଆରପଟରେ ଗୌରବ ଭାଇ ଏବଂ ରିମଝିମ୍ ମୋବାଇଲରେ ଧରି ବସିଥିବା ବେଳେ ଗୌରବ ବିନୋଦ ଆସି କହିବେ, ଜଲ୍ଦି ଆସ, ଖାଇବା ରେଡ଼ି ହୋଇଗଲା। ତାପରେ ଗୌରବ କହିବେ, ହଁ ବାପା, ଏଇ ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତାପରେ ସେତିକି ବେଳେ ଆନନ୍ଦ ଆସିବେ। ତାପରେ ବିନୋଦ କହିବେ, ଭାଇ ଆପଣ ଆପଣ ଆସିଗଲେଣି? ତାପରେ ଆନନ୍ଦ କହିବେ, ହଁ। ତାପରେ ଆନନ୍ଦ କହିବେ, ବିନୋଦ, ମୁଁ ଆଜି ସାଙ୍ଗେ ଆସିଯାଇଥିଲି ଏବଂ ଆସି ଆସି ଜଲ୍ଦି ସାଙ୍ଗେ ସାଙ୍ଗେ କାମରେ ଲାଗିଯାଇଥିଲି, ହେଲେ ଜାଣିବାକୁ ପାଇଲି ତୁମେମାନେ ଘର ଛାଡ଼ି ଏଠାକୁ ଚାଲି ଆସିଛ। ଆରେ ଏହି କଥା ମୁଁ ଶୁଣି ଶୁଣି ଯଥାଶୀଘ୍ର ଗୌରବକୁ ଆଡ୍ରେସ୍ ପଚାରି ଏଠାକୁ ଆସିଲି। ତାପରେ ଗୌରବ ଭାଇ କହିବେ, ହଁ ବାପା, ମୁଁ ସେତେବେଳୁ ହିଁ ଆନନ୍ଦ ଅଙ୍କଲଙ୍କ ସହିତ ଚାଟ୍ କରୁଥିଲି। ତାପରେ ଆନନ୍ଦ କହିବେ, ଜଲ୍ଦି ଜଲ୍ଦି ଲଗେଜ୍ ପ୍ୟାକ୍ କର, ମୁଁ କ'ଣ କିଛି ଦିନ ପାଇଁ ବାହାରକୁ ଗଲି ଘରଟା ପୁରା ଉଜାଡ଼ି ପଡ଼ିଲା। ଆନନ୍ଦ କହିବେ, ଚାଲ ଜଲ୍ଦି ଚାଲ, କ'ଣ ହେଲା ତୁମେମାନେ ଠିଆ ହୋଇଲ କାହିଁକି? ତୁମେମାନେ କ'ଣ ମୋ କଥା କିଏ ଶୁଣିବନି? ତାପରେ ବିନୋଦ କହିବେ, କ୍ଷମା କରିବେ ଭାଇ, ଏଥର ମୁଁ ଆପଣଙ୍କ କଥା ସତରେ ମାନିପାରିବିନି। ବିନୋଦ କହିବେ, ଏଠି ଆମେ ଭଲରେ ଅଛୁ ଭାଇ, ଖୁବ୍ ଭଲରେ ଭଲରେ ଦିନ ଆମର କଟିଯାଉଛି, ଆଉ ଏଠାରେ ଖୁବ୍ ଶାନ୍ତିରେ ଆମେ ରହୁଛୁ। ତାପରେ ଆନନ୍ଦ କହିବେ, ମୁଁ କ'ଣ ଏତେ ଖରାପ ହୋଇଗଲି ବିନୋଦ, ଯେ ତୁ ମୋ ସହିତ ମିଶି ଆମ ଘରେ ରହିବାକୁ ତୁ ଇଚ୍ଛା କରୁନୁ? ତାପରେ ବିନୋଦ କହିବେ, ନାହିଁ ଭାଇ, ସେ କଥା ନାହିଁ, ଏହା ଭିତରେ ଅନେକ କିଛି ବଦଳି ଯାଇଛି। ବିନୋଦ କହିବେ, ପିଲାମାନେ ଏବେ ବଡ଼ ବଡ଼ ହୋଇଗଲେଣି, ନିଜ ନିଜର ଏବେ ଜୀବନ ଅଛି, ଆଦର୍ଶ ବି ତାର ସେଇ ଜୀବନ ଷ୍ଟାର୍ଟ କରିବ।